ଭାରତର ନୂଆଦିଲ୍ଲୀଠାରେ ଇସ୍ରାଏଲୀ ଦୂତାବାସ ସାମ୍ନାରେ ଏକ ବିସ୍ଫୋରଣ ହେଲା। ଏହି ବିସ୍ଫୋରଣ ଯେତେବେଳେ ଘଟିଲା ସେତେବେଳେ ଚକିତ ହୋଇଗଲା ଭାରତ ପ୍ରଶାସନ। ଏହି ହିସାବରେ ଭାରତର ଅନୁସନ୍ଧାନ ଟିମ୍ ମୋସାଦ ସହ ମିଶି ଏହାର ତଦନ୍ତ ଆରମ୍ଭ କଲେ। ଯେତିକି ଯେତିକି ତଦନ୍ତ ଆଗକୁ ବଢ଼ିଲା ସେତିକି ସେତିକି ଇରାନ ପ୍ରତି ସମସ୍ତଙ୍କ ସନ୍ଦେହ ବଢ଼ିବାରେ ଲାଗିଲା। ପରିଶେଷରେ ଏହାକୁ କୁର୍ଦ୍ଦ ଫୋର୍ସର କାମ ବୋଲି ମଧ୍ୟ ସମର୍ଥିତ ସୂତ୍ରରୁ କୁହାଯାଉଥିବା ଜଣାପଡ଼ିଛି। ଯଦିଓ ଏହାର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ତଥାପି ଯେତେକ ଅନୁସନ୍ଧାନ ଟିମ୍ ଯାଞ୍ଚ କରିଛନ୍ତି ଏଥିମଧ୍ୟରୁ ଏହା ଇରାନର ହିଁ କାମ ବୋଲି ଜଣାପଡ଼ିଛି। ଇରାନ ଇସ୍ରାଏଲର ଶତ୍ରୁତା ସମ୍ପର୍କରେ ବିଶେଷ କିଛି ଚର୍ଚ୍ଚା କରିବାର ନଥାଏ, କାରଣ ଏହା ଏକ ସଂଘର୍ଷପୂର୍ଣ୍ଣ ଶତ୍ରୁତା। କେତେବେଳେ ଇରାନର ପରମାଣୁ ବୈଜ୍ଞାନିକ ଫକିର ଜାଦେଙ୍କୁ ଇସ୍ରାଏଲର ମୋସାଦ ଉଡ଼ାଇ ଦିଏ ତ ଅପରପଟରେ ପ୍ରତିଶୋଧ ନେବାକୁ ଯାଇ ଇରାନର ଯେଉଁ ଘାତକ ଫୋର୍ସ ଅଛନ୍ତି ଏମାନେ ମୋସାଦର ଜଣେ ସୁପ୍ରିମ କମାଣ୍ଡରକୁ ମଧ୍ୟ ଉଡ଼ାଇ ଦିଅନ୍ତି। କେତେବେଳେ ସାଇବର ଆକ୍ରମଣ ତ କେତେବେଳେ ପରମାଣୁ ପରୀକ୍ଷଣ କେନ୍ଦ୍ରରେ ଆକ୍ରମଣ ଲଗାତାର ଉଭୟ ଦେଶ ମଧ୍ୟରେ ଚାଲିଥାଏ। ଏପରିକି ଏବେ ଇସ୍ରାଏଲର ଏକ ଜାହାଜକୁ ରହସ୍ୟମୟ ଭାବେ ବିସ୍ଫୋରଣ କରି ଉଡ଼ାଇ ଦେବାର ଘଟଣା ଘଟିଥିଲା। ଏହାପରେ ପରେ ଇସ୍ରାଏଲର ସମୁଦ୍ର କୂଳରେ ଅନେକ ତାର ଏବଂ କ୍ରିଉଡ୍ ଅଏଲ୍କୁ ଏକ ଜାହାଜ ବୁହାଇ ଦେଇ ଗାଏବ ହୋଇଯାଇଥିଲା, ଯାହାଫଳରେ ଇସ୍ରାଏଲର ପର୍ଯ୍ୟଟନ ବିଭାଗ ସ୍ଥାଣୁ ହୋଇଯାଇଛି। କାରଣ ଏହା ପାଇଁ ଇସ୍ରାଏଲର ପର୍ଯ୍ୟଟନର ଯେଉଁ ଆୟର ସ୍ରୋତ ଥିଲା ଏହା ଅନ୍ୟ 2-3 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଏଭଳି କ୍ଷେତ୍ରରେ ଭାରତ ଏବେ ଏହି 2 ଦେଶ ମଧ୍ୟରେ ନିଜର ରଣନୀତି କ'ଣ ପ୍ରସ୍ତୁତ କରିବ ଏ ନେଇ ଚିନ୍ତାରେ ପଡ଼ିଛି, ପଡ଼ିବା ମଧ୍ୟ ସ୍ୱାଭାବିକ। ଗୋଟିଏ ପଟେ ଇରାନର ଏବଂ ଅନ୍ୟ ପଟେ ଇସ୍ରାଏଲ ସହ ଉଭୟ ସହ ଭାରତର ଭଲ ସମ୍ପର୍କ ରହି, କିନ୍ତୁ ଏ ଦିଗରେ ଇରାନ ସଫେଇ ଦେଇଛି। ଇରାନ ସଫେଇ ଦେଲେ ମଧ୍ୟ ଇରାନ ପ୍ରତି ସନ୍ଦେହ ହେବାର ଆଉ ଏକ କାରଣ ମଧ୍ୟ ରହିଛି, କାରଣ ଏହି ତଦନ୍ତ ଭିତରେ କେଉଁଠି ନା କେଉଁଠି ଚୀନର ସମ୍ପୃକ୍ତି ଥିବା ପ୍ରମାଣ ମଧ୍ୟ ମିଳିଛି। ତେବେ ଯଦି ଏହା ହୋଇଥାଏ ତାହେଲେ ଭାରତ ମଧ୍ୟ ଏହି ରଣନୀତିକୁ ଭିନ୍ନ ଦିଗରେ ପରିଚାଳନା କରିବ ବୋଲି ଜଣାପଡ଼ିଛି। କାରଣ ଇରାନର ସବୁଠୁ ଘାତକ ଫୋର୍ସ ହେଲା କୁର୍ଦ୍ଦ ଫୋର୍ସ। ଏହି କୁର୍ଦ୍ଦ ଫୋର୍ସ ଇରାନ ଦେଶ ବାହାରେ ଥିବା ଅନେକ ଅପରେସନକୁ ସଫଳ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ତେବେ ଇରାନର ଚଳିତ ଅର୍ଥନୈତିକ ଅବସ୍ଥା ଯାହା ଏଭଳି କୁର୍ଦ୍ଦ ଫୋର୍ସକୁ ଚଳାଇବା ଇରାନ ପକ୍ଷରେ କାଠିକର ପାଠ। ତେବେ ଏମାନେ ଅପରେସନ କରନ୍ତି କେମିତି? ଇରାନ ଯଦି ପଇସା ନ ଦିଏ ଏମାନଙ୍କ ପାଖକୁ ପଇସା ପହଞ୍ଚେ କେମିତି? କେଉଁଠି ନା କେଉଁଠି ଏ ଦିଗରେ ଚୀନ ପ୍ରତି ସନ୍ଦେହ ଦୃଢ଼ୀଭୂତ ହେଉଛି। ସନ୍ଦେହ ହେବାର ଆଉ ଏକ କାରଣ ହେଲା, ଯେତେବେଳେ ଇରାନର ସୁପ୍ରିମ କମାଣ୍ଡର ଇରାନ ରିଭୋଲ୍ୟୁସନାରୀ ଗାର୍ଡର ସୁପ୍ରିମ କମାଣ୍ଡର କାସିମ ସୁଲେମାନୀ ବାଗଦାଦର ଏୟାରପୋର୍ଟରେ ଡ୍ରୋନ୍ ସାହାଯ୍ୟରେ ଆମେରିକା ଉଡ଼ାଇଦେଲା, ସେତେବେଳେ ସବୁଠୁ ଅଧିକ ବୟାନବାଜି କରିଥିଲା ଚୀନ। ଚୀନ କହିଥିଲା କି ଆମେରିକା ଏମିତି କରି ନିଜ ଶକ୍ତିର ପରିଚୟ ଦେଉଛି, ଆମେରିକା ନିଜର ଶକ୍ତିଶାଳୀ ହେବାର ପରିଚୟ ଏମିତି ଭାବରେ ନ ଦେଉ, ବା ଆମେରିକା ଏଭଳି କରିବା ଉଚିତ ନଥିଲା। ତେଣୁ ଏ ଦିଗରେ କେଉଁଠି ନା କେଉଁଠି ଇରାନ ଏବଂ ଚୀନର ସମ୍ପୃକ୍ତି ରହୁଛି। ଏହି ହିସାବରେ ଇରାନର ଅନେକ ପ୍ରକଳ୍ପରେ ଚୀନର ନିବେଶ କରିବା ବା ପରୋକ୍ଷରେ ଆତଙ୍କବାଦୀମାନଙ୍କୁ ଉତ୍ସାହିତ କରିବାର ଏକ ପ୍ରୟାସ ପାଇଁ ଏ ସମ୍ପୂର୍ଣ୍ଣ ଘଟଣାରେ ଚୀନ ମଧ୍ୟ ଏକ ପ୍ରକାର ପକ୍ଷଭୁକ୍ତ ହୋଇଛି, କିନ୍ତୁ ଏ ବାବଦ କୌଣସି ସରକାରୀ ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଚୀନକୁ ନେଇ ସବୁବେଳେ ଯେକୌଣସି ରିପୋର୍ଟ ମଧ୍ୟ ଏକ ସନ୍ଦେହାଚ୍ଛନ୍ନ ହୋଇ ରହିଥାଏ। ଚୀନର ଯଦି କାରନାମା ସମ୍ପର୍କରେ ଆଲୋଚନା କରିବା ତାହେଲେ ଏହାର ଜାଲରେ ରଷିଆ ଭଳି ଦେଶ ମଧ୍ୟ ଫସିଯିବା ଅସମ୍ଭବ କିଛି ନୁହଁ, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ ରଷିଆ ପାଇଁ ମଧ୍ୟ ଏକ ବିରାଟ ଉଦାହରଣ ସୃଷ୍ଟି କରିଛି ଚୀନ। କାରଣ ଚୀନର ଏମିତି କେହି ସମ୍ପର୍କୀୟ ନାହିଁ ଯାହାକୁ ଚୀନ ଏପର୍ଯ୍ୟନ୍ତ ଠକି ନାହିଁ। କରୋନା କାଳରେ ଅଧିକାଂଶ ଦେଶ ବର୍ବାଦର ସ୍ତରକୁ ଆସିଯାଇଥିଲେ। ଏହି ହିସାବରେ ଚୀନ ଅନେକ ଦେଶକୁ ଯେଉଁଭଳି ଭାବରେ ଚକମା ଦେଇଛି ତାହା ଯେତେବେଳେ ସେହି ଦେଶମାନେ ଜାଣୁଛନ୍ତି ସେମାନେ ପ୍ରମାଦ ଗଢ଼ିବା ଆରମ୍ଭ କରିଦେଇଥାନ୍ତି। ଚୀନ ଅତି ଛୋଟ ହୋଇ ଗୋଟିଏ ଦେଶରେ ପ୍ରବେଶ କରେ, ଧୀରେ ଧୀରେ ସେହି ଦେଶରେ ନିଜର କାୟା ବିସ୍ତାର କରେ, ସେହି ଦେଶର ସରକାର ଏବଂ ସେହି ଦେଶର ରାଜନୀତିକୁ ନିଜ ହାତମୁଠାକୁ ଆଣିଥାଏ, ପରେ ସେହି ଦେଶକୁ ଦଖଲ କରିବା ବା ଚୀନର ଇଚ୍ଛା ମୁତାବକ ସେହି ଦେଶକୁ ପରିଚାଳନା କରିବା ପାଇଁ ସମୟ ଅନୁକୂଳ କରିଦିଏ ଚୀନ ନିଜ ପାଇଁ। କରୋନା କାଳରେ ରଷିଆ ଯେତେବେଳେ ଅର୍ଥନୈତିକ ଦୁର୍ଗତିରେ ଗତି କରୁଥିଲା ସେତେବେଳେ ଚୀନ ରଷିଆର ପ୍ରାୟ 4000 କମ୍ପାନୀର ସେୟାରକୁ କିଣି ନେଇଥିଲା, ଏ ମଧ୍ୟରେ ସବୁଯାକ ଟେଲିକମ୍ କମ୍ପାନୀ ବୋଲି ଜଣାପଡ଼ିଛି। ତେବେ 4000 ଟେଲିକମ୍ କମ୍ପାନୀର ଯେଉଁ ସେୟାର ରଷିଆ କିଣି ନେଇଥିଲା, ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଏହି ସେୟାରର ପରିମାଣ 51% ଅର୍ଥାତ୍
ରଷିଆର ନିଜସ୍ୱ କମ୍ପାନୀ ତଳେ ଏବଂ ଚାଇନା ଉପରେ, ତା ବି ରଷିଆ ଭିତରେ। ଏ ଖବର ଯେତେବେଳେ ସମସ୍ତଙ୍କ ପାଖକୁ ପହଞ୍ଚିଲା ସମସ୍ତେ ଚକିତ ହୋଇଗଲେ। ସେୟାର କିଣିବାରେ ଚୀନର ହୁବେଇ କମ୍ପାନୀ ହିଁ ସର୍ବାଧିକ ସେୟାର କିଣିଥିଲା। ରଷିଆର ନିଜସ୍ୱ ନେଟୱାର୍କ ସଂସ୍ଥା MTS ଏବେ ଅନେକ ତଳକୁ ତଳକୁ ଏଇଥିପାଇଁ ଗତି କରୁଛି। କିଛିଦିନ ତଳେ ଏହି ଖବର ଯେତେବେଳେ ପ୍ରକାଶ ପାଇଲା ସେତେବେଳେ ଚାଇନା ରଷିଆକୁ ଏକ ରକମ ବ୍ଲାକମେଲ୍ ମଧ୍ୟ କରିବା ଆରମ୍ଭ କରିଦେଲା। କାରଣ ଥିଲା କି ଆମେରିକା ଏବଂ ଭାରତ ଯଦି ଭବିଷ୍ୟତରେ ମିଳିମିଶି ଚୀନକୁ ଆକ୍ରମଣ କରନ୍ତି ତାହେଲେ ଚୀନ ସପକ୍ଷରେ ଠିଆ ହେବ ରୁଷ। ଅନ୍ୟ ସୈନ୍ୟ ଗଠବନ୍ଧନ ପାଇଁ 2025 ପର୍ଯ୍ୟନ୍ତ ରଷିଆ ଚୀନ ସହ ରହିବ ବୋଲି ଚୀନର ଗଣମାଧ୍ୟମ ପ୍ରକାଶ କଲା। କିନ୍ତୁ ରଷିଆ ଏସବୁ ଜାଣିସୁଦ୍ଧା ଭାରତ ବିପକ୍ଷରେ କେବେ ହେଲେ ଠିଆ ହେବାର ଆଗରୁ ପ୍ରତିଶ୍ରୁତି ଦେଇସାରିଛି। ଏମିତି ଅବସ୍ଥାରେ ରଷିଆ ମଧ୍ୟ ଏବେ ଚିନ୍ତାଜନକ ସ୍ଥିତିରେ ପଡ଼ିଯାଇଛି କି କରିବ ତ କରିବ କ'ଣ। ତେଣୁ ଏ ଦିଗରେ ଯଦି ସବୁଠୁ ବଡ଼ କଥା ତାହା ହେଉଛି ଚୀନକୁ ବୁଝିବା, ଚୀନର ଷଡ଼ଯନ୍ତ୍ରକୁ ବୁଝିବା, ଯାହା ଭାରତ ବୁଝିସାରିଛି। କ୍ୱାଡ୍ ଭଳି ଏବେ ଏକ ସଂଗଠନରେ ସବୁଠୁ ବଡ଼ କଥା ଚୀନ ବିରୁଦ୍ଧରେ ପ୍ରଥମ କରି ଏକ ମୁସଲମାନ ବହୁଳ ରାଷ୍ଟ୍ର ଚୀନ ବିରୁଦ୍ଧରେ ଠିଆ ହୋଇଛି। ଅର୍ଥାତ୍ କ୍ୱାଡ୍ରେ ଯେଉଁଭଳି ଭାବରେ ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ଥିଲେ, ଏବେ ଆହୁରି 2 ଦେଶ ଯୋଡ଼ି ହୋଇଯାଇଛନ୍ତି। ଏମାନେ କ୍ୱାଡ୍ରେ ଏଣ୍ଟ୍ରି ନେବାର ସମୟ ଆସିଯାଇଛି। ଗୋଟିଏ ହେଲା ଫ୍ରାନ୍ସ, ଅନ୍ୟଟି ହେଲା UAE। ସ୍ୱାଭାବିକ କଥା ଫ୍ରାନ୍ସ କ୍ୱାଡ୍ରେ ମିଶିପାରିବ, କିନ୍ତୁ କେହି କେବେ UAEକୁ ନେଇ ପରିକଳ୍ପନା କରିପାରିନ। UAE ଭଳି ଦେଶ ଏବେ କ୍ୱାଡ୍ରେ ସାମିଲ ହେବା ସବୁଠୁ ବଡ଼ କଥା, ଯାହା ଚୀନକୁ ମଧ୍ୟ ଚକିତ କରିଛି। କାରଣ ଅଧିକାଂଶ ମୁସଲମାନ ଦେଶକୁ ଚୀନ ନିଜର ଋଣ ଜାଲରେ ବୁଡ଼ାଇ ରଖିଛି। ଆଫ୍ରିକାନ୍ ଦେଶକୁ ବୁଡ଼ାଇ ରଖିଛି, ଶ୍ରୀଲଙ୍କା କୁହାଯାଉ, ବାଂଲାଦେଶ କୁହାଯାଉ, ଆଦି ଇତ୍ୟାଦି ମୁସଲମାନ ବହୁଳ ଦେଶକୁ ଚୀନ କୌଣସି ନା କୌଣସି ବାଟରେ ନିବେଶ, ଋଣ ଆଦି ଇତ୍ୟାଦି ବାଟରେ ଦବାଇ ରଖିଛି। କିନ୍ତୁ ଚୀନର ଚିନ୍ତା ପାହାରେ UAE ଯେ କ୍ୱାଡ୍ରେ ସାମିଲ ହେବ ଏବଂ କ୍ୱାଡ୍ ସର୍ବୋପରି ଚୀନର ପ୍ରଭାବକୁ କମ୍ କରିବାରେ ଏକ ବିଶେଷ ପଦକ୍ଷେପ ନେବାର ଯୋଜନା ରଖିଛି, ଏକଥା ଯେତେବେଳେ ଚୀନ ଜାଣିପାରିଛି ନିଶ୍ଚିତ ଭାବରେ ଚିନ୍ତିତ ହୋଇଛି। ତେବେ ଫ୍ରାନ୍ସ ଏବଂ UAE କ୍ୱାଡ୍ରେ ସାମିଲ ହେବା ଚୀନ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ। କାରଣ ଏବେ ଏହି 6 ଦେଶ ହିଁ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି, ଯାହାକି ଚୀନକୁ ସମୁଦ୍ରରେ ବ୍ୟାକ୍ଫୁଟ୍କୁ ଠେଲିବା ପାଇଁ ସକ୍ଷମ ହେବେ। 25-27 ଏପ୍ରିଲରେ ଗଲ୍ଫ ରିଜନ୍ରେ ଏହି ସମରାଭ୍ୟାସ ଚାଲିଛି। 6 ଦେଶକୁ ନେଇ ସମରାଭ୍ୟାସ ହିଁ ଚୀନକୁ ଏକ ପ୍ରକାର ସୂଚନା ବୋଲି ଜଣାପଡ଼ିଛି। ଏହା ସତ୍ତ୍ୱେ ଫ୍ରାନ୍ସ ସହ କ୍ୱାଡ୍ ଦେଶମାନେ ମଧ୍ୟ 4-7 ଏପ୍ରିଲରେ ବଙ୍ଗାଳର ଖାଡ଼ିରେ ଏକ ସମରାଭ୍ୟାସକୁ ଜନ୍ମ ଦେବେ। ତେଣୁ ଏଠାରୁ ସ୍ପଷ୍ଟ ଅନୁମୟ ହେଉଛି କି ଦିନକୁ ଦିନ ଏକ ଗଠବନ୍ଧନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଚୀନର ପ୍ରଭାବକୁ କମେଇବା ପାଇଁ ଏହି ଗଠବନ୍ଧନ ଦେଶଗୁଡ଼ିକ ଆଗାମୀ ଦିନରେ ଚୀନକୁ କେମିତି ବର୍ବାଦ କରିବେ, ଏ ନେଇ ଯେଉଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି ତାହା କେତେ କାର୍ଯ୍ୟକାରୀ ହେଉଛି ଦେଖିବାକୁ ବାକି ରହିଲା। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9 କେବଳ DTV ଓଡ଼ିଆରେ। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9 କେବଳ DTV ଓଡ଼ିଆରେ।